ସମୁଦାୟ ଉତ୍ତର ଭାରତରେ ଏବଂ ବିଶେଷ କରି ଉତ୍ତରପ୍ରଦେଶରେ, ବିହାରରେ, ଏଇ ଦୁଇଟି ରାଜ୍ୟରେ ଜାତି ସମୀକରଣର ସବୁବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି ନିର୍ବାଚନରେ ଏବଂ ନିର୍ବାଚନରେ କିଏ ବିଜୟ ଲାଭ କରିବ, ତା ପଛରେ ଗୋଟେ ବଡ଼ କାରଣ ହେଉଛି ଯିଏ ନିଜ ପଛରେ ସଫଳ ଜାତି ସମୀକରଣ ରଖିପାରିଲା, କରିପାରିଲା, ସିଏ ହିଁ ବିଜୟୀ ହେବ। ଏବଂ ଆପଣ ଦେଖିବେ, ପଡ଼ୋଶୀ ବିହାରରେ ମଧ୍ୟ ଆପଣ ଦେଖିବେ, ନୀତିଶ କୁମାର ଦଲିତ ଭୋଟ ଆଗରୁ ଯେଉଁଟା ଥିଲା, ତାକୁ ସେ ଭାଗ ଭାଗ କରିଦେଲେ। ଗୋଟେ ମହାଦଲିତ କାଟେଗୋରୀ କଲେ, ଯେଉଁମାନେ ଜେଡିୟୁ ସହିତ ରହିଲେ ଏବଂ ଦଳିତ ମାନେ ଅନ୍ୟ ବିଭିନ୍ନ ଦଳକୁ ସମର୍ଥନ କଲେ। ତ ୟୁପିରେ ମଧ୍ୟ ସେୟା ହେବାକୁ ଯାଉଛି ଏବଂ ଜାତି ସମୀକରଣ ସେଠି ନିର୍ଣ୍ଣାୟକ ହେବ, ଏଥିରେ ସନ୍ଦେହ ନାହିଁ। ଅତୀତରେ ମଧ୍ୟ ଆମେ ଦେଖିଛେ ଯେ ଜାତି ସମୀକରଣ ସେଠି ନିର୍ବାଚନ ଜିତିବାରେ ଲଗାତାର ଦୁଇଥର ଧରିକିରି ଯେଉଁ ବିଜେପି ଜିତିଛି, ତା ପଛରେ ମଧ୍ୟ ଜାତି ସମୀକରଣର ଗୋଟେ ବଡ଼ ଭୂମିକା ରହିଛି। କାହିଁକିନା ସେମାନେ ଯେଉଁ ବିଶେଷ ଭାବରେ ପଛୁଆ ଯୋଉ ବର୍ଗ ଅଛନ୍ତି ବିଭିନ୍ନ ଜାତିରେ, ସେମାନଙ୍କୁ ନିଜ ସହିତ ନେଇଗଲେ, ଯାହାଫଳରେ ଦଳିତ ଭୋଟ ମଧ୍ୟ ବିଭାଜିତ ହେଲା, ପଛୁଆ ବର୍ଗଙ୍କ ଭୋଟ ମଧ୍ୟ ବିଭାଜିତ ହେଲା। କାହିଁକିନା ପଛୁଆ ବର୍ଗ କହିଲେ ଆମେ ତା ଦେହରେ ବହୁତ ଜାତି ଅଛନ୍ତି, ତା ଭିତରେ କିଛି ଲୋକ ଆଗୁଆ ଅଛନ୍ତି ଏବଂ କିଛି ଲୋକ ଅତ୍ୟନ୍ତ ପଛୁଆ ଅଛନ୍ତି ସାମାଜିକ ଏବଂ ଆର୍ଥିକ ଦୃଷ୍ଟିରୁ। ତ ସେଇ ତା ଭିତରେ ଫାଟ କରି କିଛି ଅଂଶକୁ ନିଜ ଆଡ଼କୁ ଆଣିବାରେ ସମର୍ଥ ହେଲା ବୋଲି ତ ବିଜେପି ଜିତିଲା ନା। ବର୍ତ୍ତମାନ ସେଇ ଇକ୍ୱେସନଟାକୁ ବଦଳେଇକିରି ସେଇ ଜିନିଷ କରିବା ପାଇଁ ଚେଷ୍ଟା କରୁଛନ୍ତି ଅଖିଳେଶ ଯାଦବ ଏବଂ କଂଗ୍ରେସ ତାଙ୍କ ସହିତ ଅଛି, ଯେ କେମିତି ଯେଉଁ ଜାତିମାନେ ମୁହଁ ଫେରେଇ ନେଇଥିଲେ ଏଇ ଯେଉଁ ମେଣ୍ଟ ପାଖରୁ, ସେମାନଙ୍କ ଭିତରୁ କିଛି ଲୋକଙ୍କୁ ଆମ ସପକ୍ଷରେ କେମିତି ଆଣି ହେବ। ସେଇଥିପାଇଁ ବର୍ତ୍ତମାନ କାଷ୍ଟ କନଫିଗରେସନ୍ ଗୋଟେ ଚାଲିଛି, ନୂଆ ସମୀକରଣ ତିଆରି କରିବାର ଚେଷ୍ଟା ଚାଲିଛି ଏବଂ ଯେଉଁଟା ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ତାର ଫଳାଫଳ ଆମକୁ ଦେଖିବାକୁ ମିଳିବ।